ଭାରତର ସବୁଠାରୁ ବଡ଼ ଦର୍ଜା ଗୁରୁଙ୍କୁ ହିଁ ଦିଆଯାଇଥାଏ, କିନ୍ତୁ କୋଉଠି ନା କୋଉଠି ଟିକେ ରହୁଛି ଲାଳାଂଶ ରହୁଛି। ତ ଘଟଣା କେବଳ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ କଲେଜର ନୁହଁ, ଘଟଣା ସମସ୍ତ ଶିକ୍ଷା ଅନୁଷ୍ଠାନର। ଯେ ମତେ ଟିକେ ଥଣ୍ଡା, ସେଥିପାଇଁ ତଣ୍ଟି ଟିକେ ଏପଟ ସେପଟ ହଉଥିବ, ଭଏସ ବି ଟିକେ ଅପ୍ ଡାଉନ୍ ହଉଥିବ, ମ୍ୟାନେଜ କରିଦେବେ, ଟିକେ ଆଡଜଷ୍ଟ କରିଦେବେ। जनता को आप मूर्ख समझना बंद कर दीजिए। ତେବେ ଯଦି ଆପଣ ପଚାରିବେ କି ଗୁରୁଙ୍କୁ ତ ସବୁଠାରୁ ବଡ଼ ଦର୍ଜା ଦିଆଯାଉଥିଲା, ଆଉ ଏସବୁ କାମ କେବେଠାରୁ ହେଲା, ଏଇଠି ମୁଁ ଆପଣଙ୍କୁ କହି ରଖେ କି ଏସବୁ କାମ ଯେବେଠାରୁ ଶିକ୍ଷାକୁ ବ୍ୟବସାୟ ରୂପରେ ଗ୍ରହଣ କରାଗଲା, ସେହି ଦିନଠାରୁ ଶିକ୍ଷାରେ କଳଙ୍କାରୀ ଆରମ୍ଭ ହେଲା। ତେବେ କିଛି ସ୍କୁଲ କଲେଜରେ ଗୋବିନ୍ଦ ସାହୁ ଭଳି ଲୋକଙ୍କ ପାଇଁ ଏସବୁ ଜିନିଷ ଲୁଚିଯାଏ, ଆଉ କିଛି ଜାଗାରେ ଇଏ ସାମ୍ନାକୁ ଆସେ। ଆଉ ଲୁଚିଯାଏ କାହିଁକି? କେବଳ ଗୋଟିଏ ସେଣ୍ଟେନ୍ସ ପାଇଁ, କେବଳ ଗୋଟିଏ ବାକ୍ୟ ପାଇଁ, ସେଟା ହଉଛି ଲୋକ କଣ କହିବେ। ହେଲେ ଇଏ ଭଉଣୀକୁ ସାଲ୍ୟୁଟ ମାରିବାକୁ ଚାହିଁବି କି ସେ କହିଲେ, ସେ ଏଟା ଭାବିଲେନି କି ଲୋକ କଣ କହିବେ, ଆଉ ଯୋଉଟା କି ସେ ପୁରା ଠିକ କରିଲେ। କିନ୍ତୁ ଇଏ ତ ଇଣ୍ଟରନେଟ ଯୁଗ, ସାଙ୍ଗେ ସାଙ୍ଗେ ମିମ୍ସ ବନିବା ଷ୍ଟାର୍ଟ ହେଇଗଲା। ଆଉ ଆମ ହାତରେ ବି କିଛି ମିମ୍ସ ଲାଗିଛି। କିଏ ସେଇଟା? ତା ନାଁଟା ଖାଲି କୁହ, ତାକୁ ଏବେ ଯାଇ କୁଟିଦା। କୋଣ ଅଛି ସେ ଶଳା? ଡାକ ତାକୁ। ଧନ, ତେମେ କଣ ଝଡି ଗଲଣି? ଅଣ୍ଡା କଦଳୀ ପ୍ରୋଟିନ ପାଉଡର ଖାଉନ? ଏତେ ସିରିୟସ ଟପିକ ର ବି ଲୋକ ହସି ମଜାକ ଉଡେଇଦେଲେ। ଏସବୁ କଥା ମୁଁ ସେ ପର୍ଯ୍ୟନ୍ତ ଭାବୁଥିଲି ଯେ ପର୍ଯ୍ୟନ୍ତ ମୁଁ ଏ ଭିଡିଓଟିକୁ ଦେଖିନଥିଲି। ଆଉ ଏ ଭିଡିଓ ତଳେ ଦିଦିଙ୍କର କମେଣ୍ଟ ପଢି ରିପ୍ ହ୍ୟୁମାନିଟି। ମୋର କଣ ଧନ ହେଲାଣି, ଆପେଲ ପରି ଗାଲ ତମର ସୁଖୀ କଳା ପଡି ଗଲାଣି। ନବନି ତ ପ୍ରଥମେ ମତେ ଲାଗିଥିଲା କି ଏତେ ସବୁ ମିମ୍ସ ଆଉ ଏସବୁ ଗୀତ ତାଙ୍କୁ ମ୍ୟାଡାମକୁ ଖରାପ ଲାଗୁଥିବ, ମତେ ଲାଗୁଥିଲା। ତ ତାପରେ ଆମେ କଣ କଲୁ ନା, ଏ ଗୀତର କମେଣ୍ଟ ସେକ୍ସନକୁ ଗଲୁ, ଦେଖିବା ଲୋକ କେତେ ପ୍ରେମ ବର୍ଷେଇଛନ୍ତି। ତାପରେ ଯାଇ ଦେଖିଲୁ କି ଏ ଯୋଉ ଚ୍ୟାନେଲଟି ଗୋଟେ କମେଣ୍ଟକୁ ପିନ୍ କରି ରଖିଥିଲା। ସୋ ସେ ପିନ୍ କମେଣ୍ଟ ଭିତରକୁ ଆମେ ଯଦି ଦେଖିଲା ବେଳକୁ ଏଇ ଯୋଉ ଚ୍ୟାନେଲଟିକୁ ପିନ୍ ହେଇ ରହିଥିଲା ଯାହାର କମେଣ୍ଟ, ସେ ହେଉଛନ୍ତି ଆମ ଦିଦି। ତ ତାଙ୍କ ଚ୍ୟାନେଲ ଯାଇ ଚେକ୍ କଲା ବେଳକୁ ଯେ ଏ ଲୋକ ଯିଏ ଆଉ ଇଏ ମ୍ୟାଡାମ କହିଥିବା ଲୋକ ବି ସିଏ ସେମ୍। ମାନେ ତ ଏ ଭିଡିଓ ଦେଖି ସାରିବା ପରେ ଆଉ ତା ତଳେ ମ୍ୟାଡାମଙ୍କର କମେଣ୍ଟ ପଢି ସାରିବା ପରେ ମତେ ଲାଗୁଛି କଣ ଏମିତି କରିବା ଠିକ ଥିଲା। ହେଲେ ଇଏ ଭଉଣୀକୁ ସାଲ୍ୟୁଟ ମାରିବାକୁ ଚାହିଁବି କି ସେ କହିଲେ, ଆଉ ଯୋଉଟା କି ସେ ପୁରା ଠିକ କରିଲେ। ହେଲେ ଇଏ ଭଉଣୀକୁ ସାଲ୍ୟୁଟ ମାରିବାକୁ ଚାହିଁବି କି ସେ କହିଲେ, ଆଉ ଯୋଉଟା କି ସେ ପୁରା ଠିକ କରିଲେ। ତାପରେ ଜଣା ପଡିଲା ଯେ ଲଭ ପାଇଁ କୁछ ବି କରେଗା, ଆରେ ସରି ଫେମସ ହବା ପାଇଁ କୁछ ବି କରେଗା। कैसी अपमानजनक बातें कर रहा है लड़का, ये अश्लील है ये लोना। କି କଥା କହୁଛୁ ରେ? ତୋର କଣ ଇଚ୍ଛା ନାହିଁ ଫେମସ ହବାର? ଆଉ ଇଚ୍ଛା ନଥିଲେ ଏଠି ମୁଁ ଲାଇଟ୍ ଫାଇଟ୍ ନଗେଇକି ବସିଥାନ୍ତି କାହିଁକି? ତାକୁ କାହିଁକି କହୁଛୁ? ଏସବୁ ଆଜିକା ୟୁଥ ମାନଙ୍କର ଚିନ୍ତାଧାରା। ଠିକ ଅଛି, ଶେଷକୁ କେବଳ ଗୋଟିଏ କଥା ପଚାରିବାକୁ ଚାହିଁବି, ଆପଣ ସେଠି ଫେମସ ହବା ପାଇଁ ବାଇଟ୍ ଦଉଥିଲେ ନା ସାଙ୍ଗକୁ ପ୍ରୋଟେକ୍ଟ କରିବା ପାଇଁ, ଆପଣଙ୍କ ସାଙ୍ଗରେ ହେଇଥିବା ଅନ୍ୟାୟକୁ ବିରୋଧ କରିବା ପାଇଁ କଥା କହୁଥିଲେ? ତ ଆଜି ପାଇଁ ଏତିକି। ଦେଶର ସମ୍ମାନ କରନ୍ତୁ, ମହିଳାଙ୍କର ସମ୍ମାନ କରନ୍ତୁ, ସମ୍ବିଧାନର ପାଳନ କରନ୍ତୁ। ଆମ କଣ୍ଟେଣ୍ଟ ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ ଏହାକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ କରିବାକୁ ଭୁଲିବେନି।